ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ପକୋଡ଼ା, ଯେଉଁଟାକି ଆମେ ସମସ୍ତଙ୍କୁ ଚିକେନ୍ ପକୋଡ଼ା ଖାଇବାକୁ ବହୁତ ଭଲ ଲାଗେ ଏବଂ ବାହାରେ ତାକୁ କିଣିକି ଖାଇଲେ ସେଇଟା ଅନହେଲ୍ଦି ହେଇଥାଏ। ସେଥିପାଇଁ ମୁଁ ନିଜେ ଘରେ ତିଆରି କରୁଛି। ଚିକେନ୍ ପକୋଡ଼ା ତିଆରି କରିବା ପାଇଁ ମୁଁ ଅଧ କିଲୋ ଚିକେନ୍କୁ ଭଲ ଭାବରେ ଧୋଇକି ନେଇ ନେଇଛି ଏବଂ ସେଥିରେ ଅଦା ରସୁଣ ପେଷ୍ଟ, ଲୁଣ, ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ସେଥିରେ ଆମେ ଏଭରେଷ୍ଟର ଚିକେନ୍ ମସଲା ଟିକେ ପକାଇବା। ଏବେ ଆମେ ସେଥିରେ କିଛି ସସ୍ ପକାଇବା। ଚିଲି ସସ୍ ଗୋଟେ ଚାମଚ, ତାପରେ ସୋୟା ସସ୍ ଗୋଟେ ଚାମଚ ପକାଇବା। ଆଉ କାହା କାହାକୁ ଚିକେନ୍ ପକୋଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ମୋତେ ତ ଚିକେନ୍ ପକୋଡ଼ା ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପ୍ରାୟ ଘରେ ତିଆରି କରିଥାଏ। ଏବେ ଦେଖନ୍ତୁ, ମୁଁ ସେଥିରେ ଗୋଟେ ଅଣ୍ଡା ପକାଇଦେଲି। ତାପରେ ଆମେ ସେଥିରେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବା। ତାପରେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଆକୁ ଆମେ ଯେତେ ଟାଇମ୍ ମ୍ୟାରିନେଟ୍ କରି ରଖିବା, ଟେଷ୍ଟ ବହୁତ ଭଲ ଆସେ। ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଟା ଆମେ ଆକୁ ମ୍ୟାରିନେଟ୍ କରି ରଖିଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ତେଲ ଗରମ କରିକି ପକୋଡ଼ା ତିକ ଛାଣି ନେଉଛି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯଦି ଏହି ରେସିପିଟା ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ପକୋଡ଼ା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ। ମୁଁ ଏଥିରେ କୌଣସି ଫୁଡ଼୍ କଲର୍ ଆଡ଼୍ କରିନି। ଏଇଟା ତାର ଫ୍ରାଏ ହେଲା ପରର କଲର୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବାହାରରୁ ପକୋଡ଼ା କିଣିକି ଖାଇବା ଅପେକ୍ଷା ନିଜେ ଘରେ ତିଆରି ଏମିତି ତିଆରି କରିକିନା ଖାଇଲେ ବହୁତ ଭଲ। ତାପରେ ବାହାରେ ବି ଯେଉଁ ତେଲରେ ଛଣା ହେଉଛି, ସେ ତେଲ ବି ଭଲ ନଥାଉଛି ଏବଂ ଯାହା ବି ସେମାନେ ଚିକେନରେ ମିକ୍ସ କରୁଛନ୍ତି, ସେଇଟା ବି ଭଲ ଥାଉଛି କି ନାହିଁ ଆମେ ଜାଣିନେ। ସେଥିପାଇଁ ଟ୍ରାଏ କରନ୍ତୁ କି ଯେତେ ହେବ ଆମେ ଘରୋଇ ଜିନିଷ ଖାଇବା। ଯେଉଁଟା ଆମକୁ ପସନ୍ଦ, ଆମେ ନିଜେ ଘରେ ତିଆରି କରିକିନା ଖାଇବା। ଏବେ ଦେଖନ୍ତୁ, ଆମେ କଥାରେ କଥାରେ ମୋର ପକୋଡ଼ା ସେକେଣ୍ଡ ଟ୍ରିପ୍ ବି ହେଇଗଲାଣି। ଆଉ ଏଟାକୁ ଆମେ ଏବେ ସର୍ଭ କରିନେବା। କେତେ ସୁନ୍ଦର ଦେଖାଯାଉଛି। ସବୁଗୁଡ଼ାକ ଭଲ ଭାବରେ ଛାଣି ନେଇକି ଆମେ ଆକୁ ସର୍ଭ କରିବା। ଆଉ ଚିକେନ୍ ପକୋଡ଼ା ସାଙ୍ଗରେ ତ ପିଆଜ ନଥିଲେ ହେବନି। ଟିକେ କଟା ପିଆଜ ଦେଇଦେବା। ଆଉ ଯାହା ଆମର ସସ୍ ଅଛି, ସସ୍ ସାଙ୍ଗରେ ବି ଆକୁ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।